ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଏ ବ୍ଲାଉଜର ଡିଜାଇନଟି ବ୍ୟାକ୍ ସାଇଡ଼୍ରେ କେମିତି ଡିଜାଇନ ବନେଇଛି। ତା ସହିତ ତାର ହାତର ମଧ୍ୟ ବନେଇଛି ଡିଜାଇନଟି। ତ ହାତଟିକୁ ପଫ୍ ସ୍ଲିଭ୍ କରିଛି। ତ ଏଇଟା ଟ୍ରେଣ୍ଡିଙ୍ଗରେ ଚାଲିଛି। ମୁଁ ଏଇଟା ବନେଇଛି, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଦୟା କରିକି କମେଣ୍ଟ କରିବେ, ମୋତେ ଲାଇକ୍ ଟିକେ କରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ନ୍ୟୁ ଷ୍ଟାଇଲର ଡିଜାଇନ ବନେଇଛି। ତାର ବ୍ୟାକ୍ ସାଇଡ଼୍ ଯେମିତିକା ଡିଜାଇନ ଅଛି, ତାକୁ ମ୍ୟାଚ୍ କଲା ପରିକା ମୁଁ ସ୍ଲିଭ୍ରେ ମଧ୍ୟ ସେମିତିକା ଡିଜାଇନଟିଏ ବନେଇଛି। ଦେଖନ୍ତୁ ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଦେଖିଲେ ତ ବ୍ଲାଉଜଟି କେତେ ସୁନ୍ଦର ହେଇଛି। ଆଉ ସୁନ୍ଦର କରିଛି, କିନ୍ତୁ ମୋତେ ଟିକେ କଷ୍ଟ ହେଇଛି, ପରିଶ୍ରମ ହେଇଛି। ତ ଆପଣମାନେ ଜାଣୁଥିବେ, ଯେକୌଣସି ଜିନିଷ ସରଳ ଆଉ ସୁନ୍ଦର ଦେଖାଯାଏ, ତା ପଛରେ କିଛି କଷ୍ଟ ଥାଏ। ଯେମିତିକି ଗୋଟେ ଭଲ ମଣିଷ, ଭଲ ସୁନ୍ଦର ମଣିଷ, ସରଳ ମଣିଷ, ତାକୁ ସମସ୍ତେ ହିଁ ଧକ୍କା ଦେଇଥାନ୍ତି, କଷ୍ଟ ଦେଇଥାନ୍ତି। ଆଉ କାମ ଥିଲେ ନା ତାକୁ ଏମିତି ଭାବରେ କଥା କହିଥାନ୍ତି ଯେ ମନଟାକୁ ମୋହି ନେଇଥାନ୍ତି। ଆଉ କାମ ସରିଗଲା ପରେ ସେ ମଣିଷକୁ ଯେମିତି ଲାଗନ୍ତି ଗୋଟେ ଚିରା କାଗଜ, ଅଦରକାରୀ ମଣିଷ ପରିକା ବ୍ୟବହାର କରନ୍ତି। ତ ସେଇଭଳିଆ କଥା। ତ ପ୍ରତ୍ୟେକ ଜିନିଷ ପରିଶ୍ରମ କରିକି କଲେ ବହୁତ ଆନନ୍ଦ ମିଳିଥାଏ ସେଥିରୁ, କିନ୍ତୁ ଦୁଃଖ ବି ଲାଗିଥାଏ। କାହିଁକି ନା ମୁଁ ଏତେ ପରିଶ୍ରମ କରିଛି, ଯିଏ ମୋତେ 5 ଟଙ୍କା କାଟିଦେବ ନା, ମୋତେ ବହୁତ କଷ୍ଟ ହେଇଥାଏ। ଯେ ଯେମିତିକି ମୁଁ ଏକ୍ଜାମ୍ପଲ୍ ରଖିଲି। ତ ଏଇସବୁ କଥା, ଆମ ନୀତିଦିନିଆ ପାରିପାର୍ଶ୍ୱରେ ଘଟୁଥିବା କଥାକୁ ନେଇକି ମୁଁ ଭିଡ଼ିଓଟିଏ ବନେଇଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟର ଝିଲ୍ଲି।